ଏକ ଶ୍ରେଷ୍ଠ କର୍ମ, ଏକ ମହତ୍ କର୍ମ। ପ୍ରତ୍ୟେକ ମଣିଷ ତାର ସକ୍ଷମତା ହିସାବରେ କିଛି ନା କିଛି ଦାନ କରିବା ଉଚିତ, ସେ କିଛି ବି ହେଉ। କିନ୍ତୁ ଦାନ କଲା ପୂର୍ବରୁ ଏ ଗୋଟିଏ ଜିନିଷ ସମସ୍ତେ ମନେ ରଖିବା ଉଚିତ। ଦାନ ଯେତେବେଳେ ଆନ୍ତରିକତା ସହିତ, ଭାବନାର ସହିତ, ସୁନ୍ଦର ବିଚାରର ସହିତ କରାଯାଏ, ତାହା ଅମୂଲ୍ୟ ଦାନରେ ପରିଣତ ହୁଏ। ଅର୍ଥ ଯଦି କୌଣସି ଗୋଟେ ତୃଷାର୍ତ୍ତକୁ ଆପଣ କିଛି ଜଳ ମଧ୍ୟ ପେଉଛନ୍ତି, ତା ଦେହରେ ଆପଣଙ୍କର ଆନ୍ତରିକତା ଅଛି, ଆପଣଙ୍କର ଭାବନା ଯୋଡ଼ି ହୋଇଛି, ତା'ର ମଙ୍ଗଳ କାମନା କରି ଟିକେ ଜଳ ମଧ୍ୟ ପେଉଛନ୍ତି, ସିଏ ତା ପାଇଁ ଅମୃତ ସମାନ। କିନ୍ତୁ ଆମେ ଯଦି ବହୁତ କିଛି ଅର୍ଥ ଦାନ କରନ୍ତି, ପଦାର୍ଥ ଦାନ କରନ୍ତି, ତା ସହିତ ଆମର ଭାବନା ନଥାଏ, ସୁନ୍ଦର ମନୋଭାବ ନଥାଏ, ଆନ୍ତରିକତା ନଥାଏ, ଅହଂକାର ଯୋଡ଼ି ରହିଥାଏ, ତା ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ। ଏହା କେବେ ଆମେ ବାହାର ଦୁନିଆ ପାଇଁ କାହାକୁ ଦେଖେଇବା ପାଇଁ ଏହା ଆମେ ଗୋଟେ ମହତ ଦାନ ବୋଲି ଆମେ କହନ୍ତି, କିନ୍ତୁ ପ୍ରକୃତରେ ତା'ର ବିଶେଷ କିଛି ଫଳାଫଳ ମିଳିନଥାଏ। ଦାନ ମହତ କର୍ମ, କିନ୍ତୁ ସେ ଭାବନା ସହିତ ଯୋଡ଼ି ହେବା ଉଚିତ, ସେ ଆନ୍ତରିକତା ସହିତ ଯୋଡ଼ି ହେବା ଉଚିତ। ଆସନ୍ତୁ ପୁଣି ଥରେ ଏ ଦାନ ବିଷୟରେ ଗୋଟେ ସୁନ୍ଦର କାହାଣୀ ଶୁଣିବା, ଜୀବନ ଗୋଟେ ଅମୂଲ୍ୟ ଶିକ୍ଷା ଜାଣିବା। କାରଣ ବହୁତ ସମୟ ମଣିଷ ମନରେ ଆସେ, ମୋର ଆର୍ଥିକ ଅବସ୍ଥା ଭଲ ନାହିଁ, ମୋ ପାଖରେ ବହୁତ ଅର୍ଥ ନାହିଁ, ବହୁତ ପଦାର୍ଥ ନାହିଁ, ମୁଁ ସକ୍ଷମ ନୁହେଁ, ମୁଁ କ'ଣ ଦାନ ଦେଇପାରିବି। ଏ ଭ୍ରାନ୍ତ ଧାରଣାରୁ ମଧ୍ୟ ଆଜି ଏ ଭିଡ଼ିଓଟି, ଏ ସୁନ୍ଦର କାହାଣୀଟି ଆମକୁ ବାହାରକୁ ଆଣିବ। ଇଏ ଏକ ଭୁଲ ଧାରଣା, ନିଶ୍ଚିତ ଭାବରେ କାହାଣୀଟିକୁ ଶୁଣନ୍ତୁ, ଏକ ଅମୂଲ୍ୟ ଶିକ୍ଷା ଆପଣ ପାଇବେ। ଜୀବନରେ କିଛି ଅଲଗା ଶୁଣିବା, ଜୀବନରେ କିଛି ଅଲଗା ଚିନ୍ତାଧାରା ଜୀବନରେ ରଖିବା। କାରଣ ଯଦି ଜୀବନରେ କିଛି ଅଲଗା ପ୍ରାପ୍ତ କରିବାର ଅଛି, ଜୀବନରେ କିଛି ଭିନ୍ନ ହେବାର ଅଛି, ତାହେଲେ କିଛି ଭିନ୍ନ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଜାଣିବାକୁ ପଡ଼ିବ, ଶିଖିବାକୁ ପଡ଼ିବ। କୌଣସି ଏକ ଅଞ୍ଚଳରେ ଜଣେ ରଜା ଥିଲେ, ସେ ବହୁତ ନମ୍ର, ଧୀର ଏବଂ ସୁନ୍ଦର ବ୍ୟକ୍ତି ଜଣେ, ଆନ୍ତରିକତା ତାଙ୍କର ବହୁତ ସୁନ୍ଦର। ସେ ସବୁବେଳେ ଚାହୁଁଥିଲେ ମୋ ରାଜ୍ୟରେ ଯେତେ ପ୍ରଜା ଅଛନ୍ତି ସମସ୍ତେ ଆନନ୍ଦରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସେଥିପାଇଁ ମୋତେ ଯାହା କରିବାକୁ ପଡ଼ୁ ମଧ୍ୟ ମୁଁ କରିବି। ବେଳେବେଳେ ରାଜା ଦେଖନ୍ତି ତାଙ୍କ ରାଜ୍ୟରେ କିଛି ଦରିଦ୍ର ଲୋକ ଅଛନ୍ତି, ଗରିବ ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ସାହାଯ୍ୟ ହେବା ଉଚିତ, ଏ ବିଚାର ତାଙ୍କ ମନ ଭିତରେ ଥାଏ। ପ୍ରତ୍ୟେକ ବର୍ଷ ରଜା ଜଣକ ଦୂର ପାହାଡ଼ରେ ରହୁଥିବା ତାଙ୍କ ଗୁରୁଙ୍କୁ ଦେଖା କରିବା ପାଇଁ ଯାଆନ୍ତି। ଏ ବର୍ଷ ମଧ୍ୟ ସେ ଗଲେ, ଯାଇ ଯେତେବେଳେ ଋଷିଙ୍କ ପାଖରେ ରହିଲେ, ଗୁରୁଙ୍କ ପାଖରେ ରହିଲେ, ରାତ୍ରି ଭୋଜନ ପରେ ଗୁରୁଜଣଙ୍କ ସମସ୍ତ ହାଲଚାଲ ପଚାରିଲେ, ତାଙ୍କ ରାଜ୍ୟର ରଜା ସମସ୍ତ ଜିନିଷ କହିଲେ। ଏ କଥା ମଧ୍ୟ କହିଲେ, ଗୁରୁବର, ରାଜ୍ୟରେ କିଛି ଦରିଦ୍ର ଲୋକ ଅଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କରିପାରନ୍ତି। ରଜା କହିଲେ, ସୁନ୍ଦର କଥା, ଦାନ କର, ତୁମ ପାଖରେ ଅର୍ଥ ଅଛି, ତୁମ ପାଖରେ ଶକ୍ତି ଅଛି, ଦାନ କର, ସେମାନେ ସୁନ୍ଦର ହିସାବରେ ଜୀବନ କାଟିବେ। ରଜା ଜଣକ ଖୁସି ହେଇ ତହିଁ ପରଦିନ ଫେରି ଆସିଲେ। ରାଜ୍ୟରେ ଆସି ପହଞ୍ଚି ସାରିଲା ପରେ ତତ୍କ୍ଷଣାତ୍ ସମସ୍ତଙ୍କୁ କହିଲେ, ଏ ସମ୍ବାଦ ଦେଇଦିଅ, ଯେଉଁମାନେ ଦୁର୍ବଳ ବ୍ୟକ୍ତି ଅଛନ୍ତି ସେମାନେ ଅଛି ଯଥା ସକ୍ଷମ ଦାନ ନେଇପାରନ୍ତି, ଯାହାର ଯାହା ଆବଶ୍ୟକତା ଅଛି ସେମାନେ ଦାନ ନେଇପାରନ୍ତି। ଦାନ ଦିଆଗଲା, ବିଭିନ୍ନ ପ୍ରକାର ଦାନ ଦିଆଗଲା, ଖାଦ୍ୟ ଦାନ ଦିଆହେଲା, ଅର୍ଥ ଦାନ ଦିଆହେଲା, ବସ୍ତ୍ର ଦାନ ଦିଆହେଲା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦିନକୁ ଦିନ ଦେଖାଗଲା ଆଗରୁ ଯେତିକି ଲୋକ ଦାନ ନେବା ପାଇଁ ଆସୁଥିଲେ, ତାଠାରୁ ଅଧିକା ଲୋକ ଦାନ ନେବା ପାଇଁ ଆସୁଛନ୍ତି। ରଜା ଭାବିଥିଲେ ଦାରିଦ୍ର୍ୟ କମିଯିବ, ଲୋକ ଦାନ ନେବା କିଛିଦିନ ନେଇସାରିଲା ପରେ ସେମାନେ ଆସିବେ ନାହିଁ, କାରଣ ସେମାନେ ସକ୍ଷମ ହୋଇଯିବେ। କିନ୍ତୁ ତା ତ ହେଉନି, ଯେତିକି ଲୋକ ଆସୁଥିଲେ ତାର 10 ଗୁଣା 50 ଗୁଣା ଅଧିକ ଲୋକ ଆସୁଛନ୍ତି। ରଜା ଆଶ୍ଚର୍ଯ୍ୟ ହେଲେ, ମୋ ଦେଶରେ, ମୋ ରାଜ୍ୟରେ କ'ଣ ଏତେ ଗରିବ ଲୋକ ଅଛନ୍ତି, ଏତେ ଦୁର୍ବଳ ଲୋକ ଅଛନ୍ତି? ଆଉ ଏପଟେ ରାଜ୍ୟର ରାଜକୋଷ ମଧ୍ୟ ଧୀରେ ଧୀରେ କମି ଚାଲିଥାଏ, ଆର୍ଥିକ ଅବସ୍ଥା ମଧ୍ୟ ଦୁର୍ବଳ ହେଉଥାଏ। ଏ ସମସ୍ତ ଜିନିଷକୁ, ଏ ବିଚାରକୁ ନେଇ ରଜା ଚିନ୍ତିତ ହେଲେ, ପୁଣି ଦେଖା କରିବା ପାଇଁ ଗଲେ ଗୁରୁଙ୍କୁ। ଆଉ ଗୁରୁଙ୍କ ଦ୍ୱାରରେ ଯେତେବେଳେ ଯାଇ ପହଞ୍ଚିଲେ, ସେତେବେଳେ ସେ ଚିନ୍ତିତ ଥାନ୍ତି, ଦୁଃଖିତ ଥାନ୍ତି। ଗୁରୁ କହିଲେ, ରାଜନ କ'ଣ ହେଲା, ରାଜ୍ୟରେ ସବୁ ଠିକ୍ଠାକ୍ ଅଛି ତ? ରାଜା କହିଲେ, ଗୁରୁବର, ମୁଁ ଦାନ ଆରମ୍ଭ କଲି, କିନ୍ତୁ ଦେଖିଲି ଧୀରେ ଧୀରେ ଗରିବଙ୍କର ସଂଖ୍ୟା ଆହୁରି ବଢ଼ି ଚାଲିଛି, ରାଜ୍ୟକୋଷ ଧୀରେ ଧୀରେ କମି ଚାଲିଛି, ମୁଁ ବଡ଼ ଚିନ୍ତିତ ଆଉ ବିବ୍ରତ ଅଛି।
ଆପଣ ମୋ ସହିତ ଚାଲନ୍ତୁ। ଗୁରୁଜଣ ଆସିଲେ ଆଉ ଏ ସମସ୍ତ ଜିନିଷକୁ ନିରୀକ୍ଷଣ କଲେ। ନିରୀକ୍ଷଣ କରିସାରିଲା ପରେ କହିଲେ, ରାଜନ କାଲିଠାରୁ ତୁମେ ଦାନ ବନ୍ଦ କରିଦିଅ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଗୁରୁ ନିଜେ କହିଥିଲେ ଦାନ ଦେବା ପାଇଁ, ପୁଣି ଏବେ କହୁଛନ୍ତି ଦାନ ବନ୍ଦ କରିଦିଅ। ଗୁରୁଜଣଙ୍କ ସେତେବେଳେ କହିଲେ, କାଲି ସକାଳେ ସମସ୍ତ ବିଜ୍ଞ ବ୍ୟକ୍ତି ଏବଂ ମନ୍ତ୍ରୀଗଣକୁ ସକାଳେ ପହଞ୍ଚିବା ପାଇଁ ନିର୍ଦ୍ଦେଶ ଦିଅ। ସମସ୍ତେ ସକାଳେ ଆସି ପହଞ୍ଚିଲେ। ଆଉ ଗୁରୁ କହିଲେ, ଆଜିଠାରୁ ଯେଉଁ ବ୍ୟକ୍ତିମାନେ ସକାଳେ ଦାନ ନେବା ପାଇଁ ଆସିବେ, ସନ୍ଧ୍ୟାବେଳେ ସେମାନେ କିଛି କ୍ଷଣ, କିଛି ମୁହୂର୍ତ୍ତ ଏ ସ୍ଥାନରେ ବସି ରହିବେ। ଆଜିଠାରୁ କିଛି ସେମାନଙ୍କୁ ସୁନ୍ଦର ଶିକ୍ଷା ଦିଆହେବ, ଅମୂଲ୍ୟ ଜ୍ଞାନ ସେମାନଙ୍କୁ କୁହାହେବ। ଗୁରୁଙ୍କର ଏ ବାକ୍ୟକୁ ରାଜନ ଜଣକ ମାନିଲେ। ସେହିଦିନ ସନ୍ଧ୍ୟାଠାରୁ ଯେଉଁମାନେ ସକାଳେ ଦାନ ନେବା ପାଇଁ ଆସିଲେ, ସେମାନଙ୍କୁ ଏ ସର୍ତ୍ତ ଦିଆହେଲା, ଯଦି ତୁମେ ସକାଳେ ଦାନ ନେବ, ସନ୍ଧ୍ୟାବେଳେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଯାହା କୁହାହେବ ତୁମେମାନେ ତାକୁ ଶୁଣିବା ପାଇଁ ବାଧ୍ୟ। ଆଉ ସେମାନଙ୍କର ଦାନ ନେବାର ଥିଲା, ସେମାନେ ବାରମ୍ବାର ଦାନ ନେଇ ଚାଲିଛନ୍ତି, ସେମାନଙ୍କୁ ଅର୍ଥ ମିଳୁଛି, ଖାଦ୍ୟ ମିଳୁଛି, ସେ ନିଶା ସେମାନଙ୍କୁ ଲାଗିସାରିଛି, ତେଣୁ ସେମାନେ ସେ ତାକୁ ଛାଡ଼ିପାରିବେ ନାହିଁ, ବାଧ୍ୟ ହୋଇ ସନ୍ଧ୍ୟାବେଳେ ଆସିଲେ ସୁନ୍ଦର କଥା ଶୁଣିବା ପାଇଁ। ଏ ଜିନିଷ କିଛି ଦିନ ଚାଲିଲା ପରେ ଦେଖାଗଲା, ସକାଳେ ଯେଉଁ ଲୋକମାନେ ଦାନ ନେବା ପାଇଁ ଆସୁଥିଲେ ଧୀରେ ଧୀରେ କମି ଚାଲିଲେ, ଆଉ ଅଳ୍ପ ଦିନ ମଧ୍ୟରେ ଏମାନଙ୍କର ସଂଖ୍ୟା ବହୁତ କମ୍ ହୋଇଗଲା। ଲୋକମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିଲେ, ସେମାନେ ଅର୍ଥ ରୋଜଗାର କଲେ, ଆଉ ସେମାନେ ଯେତେ ଅର୍ଥ ରୋଜଗାର କଲେ, ଦାନ ନେବା କମ୍ କଲେ, ସ୍ୱୟଂଚାଳିତ ହିସାବରେ ଆପେ ଆପେ ରାଜାଙ୍କର ରାଜକୋଷ ମଧ୍ୟ ବଢ଼ି ଚାଲିଲା। ଏହି ଜିନିଷ ଦେଖି ରାଜା ଜଣକ ଆଶ୍ଚର୍ଯ୍ୟ ହେଲେ ଏବଂ ଗୁରୁକୁ କହିଲେ, ଗୁରୁବର, ଆର ତାତ୍ପର୍ଯ୍ୟ କ'ଣ? ସନ୍ଧ୍ୟାବେଳେ ଏ ସମସ୍ତ ଜିନିଷ ଶୁଣେଇଲା ପରେ ଧୀରେ ଧୀରେ ଲୋକ ସକାଳୁ ଆଉ ଦାନ ନେବା ପାଇଁ କାହିଁ କମ୍ ଆସୁଛନ୍ତି? ସେତେବେଳେ ଗୁରୁ କହିଥିଲେ, ମୁଁ ଯେଉଁ ଉଦ୍ଦେଶ୍ୟ ନେଇ ଆସିଥିଲି, ଯେଉଁ କାର୍ଯ୍ୟ କରିବା ପାଇଁ ଆସିଥିଲି, ସେ ଜିନିଷ ମୁଁ ସମାପ୍ତ କରିଦେଇଛି, କାଲି ମୁଁ ମୋ ଆଶ୍ରମକୁ ଚାଲିଯିବି। କିନ୍ତୁ ଆଶ୍ରମକୁ ଗଲା ପୂର୍ବରୁ ଗୋଟେ ସୁନ୍ଦର କଥା ରାଜନ ତୁମକୁ କହି ରଖୁଛି। ମୁଁ ତୁମକୁ କହିଥିଲି ଦାନ ଦେବା ପାଇଁ, କିନ୍ତୁ ସେ ଦାନ ଦେଲା ପୂର୍ବରୁ ତୁମେ ଥରେ ବିଚାର କରି କେଉଁ ଦାନ ଦେବା ଉଚିତ ବିଚାର କରିବାର ଥିଲା, କି ପ୍ରକାରର ଦାନ କରିବ ତାକୁ ଟିକେ ଚିନ୍ତନ କରିବାର ଥିଲା। ମୁଁ ଏଠି ଆସି ପହଞ୍ଚି ସାରିଲା ପରେ ନିରୀକ୍ଷଣ କଲି, ପ୍ରତ୍ୟେକ ଦିନ ସକାଳୁ ଯେଉଁ ବ୍ୟକ୍ତିମାନେ ଦାନ ନେବା ପାଇଁ ଆସୁଛନ୍ତି, ସେଇ ବ୍ୟକ୍ତିମାନେ ହିଁ ତାଙ୍କ ସାଙ୍ଗସାଥିକି ନେଇ ଆସୁଛନ୍ତି, ଆଉ ବାରମ୍ବାର ଦାନ ନେବା ପାଇଁ ଆସୁଛନ୍ତି। ଆଉ ଯେତେବେଳେ ପ୍ରତ୍ୟେକ ଦିନ ସେମାନେ ଦାନ ନେବା ପାଇଁ ବାରମ୍ବାର ଆସୁଛନ୍ତି, ସ୍ୱଭାବତଃ ହିସାବରେ ସେମାନଙ୍କର ଯାହା ଆବଶ୍ୟକତା ସେ ପୂର୍ଣ୍ଣ ହୋଇଯାଉଛି, ସେମାନେ ଆଉ କାର୍ଯ୍ୟ କରୁନାହାନ୍ତି, ଆଉ ସେମାନେ ଯେତେବେଳେ ଆସୁଛନ୍ତି ତାଙ୍କର ସାଙ୍ଗସାଥିକି ମଧ୍ୟ ନେଇକି ଆସୁଛନ୍ତି, ସେମାନଙ୍କର ସଂଖ୍ୟା ମଧ୍ୟ ବଢ଼ି ଚାଲିଛି, ସଂଖ୍ୟା ବଢ଼ି ଚାଲିଛି ଏବଂ ବାରମ୍ବାର ଏମାନେ ଦାନ ନେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ତୁମର ଅର୍ଥ ଧୀରେ ଧୀରେ କମି ଆସିବ। ଆଉ ସେପଟେ କି ଅସୁବିଧା ହେଉଛି ନା, ଯେଉଁ ବ୍ୟକ୍ତିମାନେ ଦାନ ନେଉଛନ୍ତି ସେମାନେ ତ କାର୍ଯ୍ୟ କରୁନାହାନ୍ତି, ଧୀରେ ଧୀରେ ସେମାନଙ୍କ ସାଙ୍ଗସାଥି ମଧ୍ୟ କର୍ମଠ ହେଉନାହାନ୍ତି, ସେମାନେ ଅଳସୁଆ ହେଉଛନ୍ତି, ତୁମର ରାଜ୍ୟର କ୍ଷତି ହେଉଛି, ତୁମର ଅର୍ଥର କ୍ଷତି ହେଉଛି, ତୁମର ଜନସାଧାରଣଙ୍କର ମଧ୍ୟ କ୍ଷତି ହେଉଛି। ତୁମେ ତାଙ୍କୁ ଅର୍ଥ ଦେଉଥିଲ, ଖାଦ୍ୟ ଦେଉଥିଲ, ବସ୍ତ୍ର ଦେଉଥିଲ, ଆଉ କେତେ ଦିନ ପାଇଁ ଦେଉଥିଲ? ଗୋଟିଏ ଦିନ ପାଇଁ ଦେଉଥିଲ। ମୁଁ ସେମାନଙ୍କୁ ଏମିତି ଜ୍ଞାନ ଦେଲି, ସେମାନେ ଜୀବନ ସାରା କେମିତି ଅର୍ଥ ରୋଜଗାର କରିବେ, ସେମାନେ ଜୀବନ ସାରା କେମିତି ବସ୍ତ୍ର ପ୍ରବନ୍ଧ କରିବେ, ସେମାନେ ଜୀବନ ସାରା କେମିତି ନିଜର ଖାଦ୍ୟ ବ୍ୟବସ୍ଥା, ପଇସାର ବ୍ୟବସ୍ଥା ଆପେ ଆପେ କରିପାରିବେ। ସେମାନେ ସମ୍ପୂର୍ଣ୍ଣ ରୂପେ ତୁମ ଉପରେ ନିର୍ଭର ହେଉଥିଲେ, ମୁଁ ସେମାନଙ୍କୁ ଅମୂଲ୍ୟ ଶିକ୍ଷା ଦେଇ, ଜୀବନର ସୁନ୍ଦର ଜ୍ଞାନ ଦେଇ ସ୍ୱୟଂ ନିର୍ଭର କରେଇଲି, ସେମାନେ ନିଜ ଗୋଡ଼ରେ ଠିଆ ହେଲେ। ଆଉ ଯେତେବେଳେ ସେମାନେ ନିଜ ଗୋଡ଼ରେ ଠିଆ ହେଲେ, ନିଜେ ଉପରେ ନିର୍ଭର ହେଲେ, ସେମାନେ ଯେତେବେଳେ ପଇସା ରୋଜଗାର କରିବା ପାଇଁ ଆରମ୍ଭ କଲେ, ସେମାନେ କାହିଁକି ତୁମ ଦ୍ୱାରକୁ ଦାନ ନେବା ପାଇଁ ଆସିବେ? ଆଉ ସେମାନେ ଯେତେବେଳେ ଆପେ ଆପେ ଅର୍ଥ ରୋଜଗାର କଲେ, ସେମାନେ ଯେତେବେଳେ ଆର୍ଥିକ ସମ୍ବଳ ବଢ଼ିଲା, ଆପେ ଆପେ ତୁମର ମଧ୍ୟ ରାଜକୋଷ ବଢ଼ିଲା। ତେଣୁ ଜୀବନରେ ପ୍ରକୃତ ଦାନ କଲା ପୂର୍ବରୁ ଥରେ ଚିନ୍ତନ କରିଥାନ୍ତ, ଅର୍ଥଦାନ, ବସ୍ତ୍ରଦାନ କିମ୍ବା ପାନୀୟ ଦାନ, ଖାଦ୍ୟଦାନ, ଏ ସମସ୍ତ ଦାନର ମହତ୍ଵ ଅଛି, ଏ ବହୁତ ସୁନ୍ଦର ଦାନ, କିନ୍ତୁ ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନଦାନ, ଯେଉଁ ଦାନ ମଣିଷକୁ ସ୍ୱାବଲମ୍ବୀ କରେ, ମଣିଷକୁ ସ୍ୱୟଂ ନିର୍ଭର କରାଏ। ତେଣୁ ଜୀବନରେ କାହାକୁ କିଛି ଅର୍ଥ ଦେଇ, ଖାଦ୍ୟ ଦେଇ, ବସ୍ତ୍ର ଦେଇ କିଛି କ୍ଷଣ ପାଇଁ ପ୍ରବନ୍ଧ କରେଇବା,
କିଛି କ୍ଷଣ ପାଇଁ ତା ଜୀବନରେ ପରିବର୍ତ୍ତନ ଆଣିବା ଅପେକ୍ଷା ଆହୁରି ଅଧିକ ସୁନ୍ଦର ହେବ ଯଦି ତାକୁ ଜୀବନର ଅମୂଲ୍ୟ ଜ୍ଞାନ ଦେଇ ସେ ଯେଉଁ କ୍ଷେତ୍ରରେ ଅଛି ତାକୁ ସ୍ୱାବଲମ୍ବୀ କରାଇବା ସ୍ୱନିର୍ଭରତା କରାଇବା ଆଉ ଏ ସମସ୍ତ ଜିନିଷ ମୁଁ ଏଠି ଆସିସାରିଲା ପରେ କରାଇଲି ତାଙ୍କୁ ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ କିଛି ସମୟ ଦେଇ ତାଙ୍କ ଜୀବନର ଯାହା ଆବଶ୍ୟକତା ସେ ବିଷୟରେ ଜଣାଇଲି ଯାହାଦ୍ୱାରା କି ସମସ୍ତେ ଆତ୍ମନିର୍ଭର ହେଲେ ପ୍ରତ୍ୟେକ ମଣିଷ ଏ ଜିନିଷକୁ ବୁଝିବା ଉଚିତ ଦାନ ତିନି ରକମର ଥାଏ କିଛି ହସ୍ତରେ ହୁଏ କିଛି ବାଣୀରେ ହୁଏ କିଛି ବିଚାର ମାଧ୍ୟମରେ ମଧ୍ୟ ହୁଏ ହସ୍ତର ଦାନ ସମସ୍ତଙ୍କୁ ଦୁଷେ ଆଉ ତାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି ବାଣୀର ଦାନ ଶବ୍ଦ ଦାନ ଯାହା ଜୀବନରେ ପରିବର୍ତ୍ତନ ଆଣେ ଆଉ ତା ଉପରକୁ ରହୁଛି ବିଚାରର ଦାନ ଅର୍ଥ ଯେଉଁ ବ୍ୟକ୍ତିଙ୍କ ପାଖରେ ଜୀବନର ଅମୂଲ୍ୟ ଶିକ୍ଷା ଅଛି ସୁନ୍ଦର ବିଚାରଧାରା ଅଛି ଯାହା ହେଉ ବିଚାରଧାରା ଅନ୍ୟର ଜୀବନକୁ ପରିବର୍ତ୍ତନ କରିବ ଆଉ ସେ ବିଚାରଧାରା ଯେତେବେଳେ ସୁନ୍ଦର ବାଣୀ ମଧ୍ୟରେ ଆସେ ଅନ୍ୟ କାହା ଜୀବନ ପାଖରେ ପହଞ୍ଚେ ଅନ୍ୟ କାହା କର୍ଣ୍ଣରେ ପହଞ୍ଚେ ସେ ତା ଜୀବନରେ ପରିବର୍ତ୍ତନ ଆଣେ ଆଉ ସେ ହେଉଛି ଏକ ବିରାଟ ଦାନ ସେ ହେଉଛି ଏକ ବିରାଟ କର୍ମ ଶବ୍ଦଦାନ ଜ୍ଞାନଦାନ ଏକ ବିରାଟ ଦାନ ଆଉ ସବୁଠାରୁ ବଡ଼ କର୍ମ ହେଉଛି କ'ଣ କାହାକୁ ସ୍ୱନିର୍ଭର କରାଇବା ମୋ ଗୁରୁ ମୋତେ କେବଳ ଜ୍ଞାନଦାନ ହିଁ କରିଥିଲେ ତାଙ୍କର ବାଣୀ ମାଧ୍ୟମରେ ତାଙ୍କର ବିଚାରକୁ ହିଁ ମୋ ପାଖରେ ପହଞ୍ଚେଇଥିଲେ ଯାହା ମୋତେ ସମ୍ପୂର୍ଣ୍ଣ ରୂପେ ସ୍ୱାବଲମ୍ବୀ କରାଇଲା ମୁଁ ମଧ୍ୟ ଏହା ଚାହୁଁଛି ମୋର ଉଚ୍ଚତମ ବିଚାରକୁ ମୁଁ ସୁନ୍ଦର ବାଣୀ ମାଧ୍ୟମରେ ଆପଣ ପାଖରେ ପହଞ୍ଚାଏ ଯାହା ଆପଣଙ୍କୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ କରୁ ଆପଣଙ୍କୁ ସ୍ୱନିର୍ଭର କରୁ ଆପଣ କେବେ ବି କାହା ପାଖରେ ନିଜକୁ ନିମ୍ନ ବୋଲି ନ ଭାବନ୍ତୁ ସବୁବେଳେ ନିଜେ ଯାହା ଜୀବନର ଆବଶ୍ୟକତା ସେ ସମସ୍ତ ଜିନିଷ ଅର୍ଜନ କରନ୍ତୁ ଆଶା କରୁଛି ଏ ସୁନ୍ଦର ଜିନିଷଟିକୁ ଆପଣମାନେ ବୁଝିବେ ଏ ଭିଡ଼ିଓଟିକୁ ଲାଇକ୍ କରିବେ ଅନ୍ୟମାନଙ୍କ ସହିତ ସେୟାର କରିବେ ଯଦି ମୋ ସହିତ ଯୋଡ଼ିବା ପାଇଁ ଯାଉଛନ୍ତି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପୁଣି ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାଧ୍ୟମରେ ଆଜି ପାଇଁ ଏତିକି ଧନ୍ୟବାଦ